Ojo. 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 Ajá. Qué guapa. ¡Llorona! ¡Aguía! ¡Llorona! ¡Aguía! ¡Guarda conmigo! ¡Ede, ede, chi! ¡Qué puruga! ¡Ede, caña, anti medical! ¡Vaccín, vaccín, no balagi! ¡Para! ¡Vaccín! ¡Vaccín! ¡Vaccín, vaccín! ¡Se pagó! ¡Corona tica! ¡Ede, corona, howdy! ¡Hmm! ¡Ori, ya un hijo, tu chin, lo asila! ¡Se han chola de! ¡Bortavane, sur, sabdana, bortavane! ଆମ ଇଣ୍ଡିଆକୁ ଖାଇଗଲାଣି ଇଣ୍ଡିଆ ଅବସ୍ଥାରେ ନାହିଁ କଣ ମାର ସେଇଥିପାଇଁ ଟିକା ଦବା ପାଇଁ ଆଣିଛି ଝରଣା ଆଜ୍ଞା ଠିଆ ହେଇଦ ଭାରି ପିକଅପ୍ରେ ଅଛୁ ମୁଁ ଦେଖୁଛି ସେ ଯେଉଁ ମୁଁ ସେ ଯେଉଁ ହାଡ଼ଟା ଘଟି ଥୋଇକି ଆଇଥିଲି ସେ ଯେଉଁ ପର୍ଚୁକ କଣ ପର୍ଚୁକ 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 କି ଭୁଢ଼ାଟା କିଣି କଣ କହୁଛି କଣ ପର୍ଚୁକ ଚଷମା ଚଷମା ଓ ସ୍ପେକ୍ ୱା ସ୍ପେକ୍ ସେଇଟା କହୁନ ତାକୁ ବା ପର୍ଚୁକ କହନ୍ତି ଗୋଟା ହଲୁଛି ଖାଲି ହଲୁଛି ଗୋଟା କୁକୁର ଆଗରେ ପଶିଗଲା ଓଲଟିକି ପଡ଼ିଲି ଗୋଡ଼ ଯାହା ଅବସ୍ଥା ହେଲାଣି ଆଉ କ'ଣ କାମ ରହୁଛି କିଛି ସେଇଥିରେ ତ ଟାଣି ହେଉଛି ହଁ ପାଣି କରୁ କ'ଣ କହୁଛୁ ନା ଆଗ କିଛି ନାହିଁ ହଉ କ'ଣ ଦେବା କଥା ଦେଉନୁ ଡାକୁନୁ କାହାକୁ କେହି ତ ଲୋକ ଆସିନାହାନ୍ତି ମୋତେ ସକାଳଠାରୁ ନେଇଆଇଲୁ ମୁଁ କହୁଛି ସେ ମୁଗ ଓଜନ ହବ ଆଜି ମୁଁ ସେଠି ଠିଆ ହେଇଥାନ୍ତି ତୁ ମୋତେ ସକାଳଠାରୁ କାହିଁକି ନେଇ ଗାଇ କରୋନାରେ ଲୋକ ମଲେଣି ଆର ମୁଗ ଆହୁରି ଚିନ୍ତା ହଉଛି ଝାଡ଼ା ଦେଖେଇଲାଣି ବୁଢା ଝାଡ଼ା ଦେଖେଇଲାଣି କଣ କରିବା କଣ କାହିଁକି ଆଣୁଥିଲି ଏ ବୁଢାଟାକୁ ଖାଲି କେଚିରେ କେଚିରେ ହଉଛି ଝାଡ଼ା ଦେଖେଇଲାଣି ମୁଁ କହୁଛି ବସିକି ଆସିବି ପୋଖରୀ ପାଣି ହଉ ଚାଲିଯିବା ଭିତରକୁ ଯିବା ଆଚ୍ଛା ଆମ ଗାଁରୁ ସମେତ ନେଉଛନ୍ତି ଭାଇ ତାଙ୍କ ଯୋଉ ବୁଲା ବୋଉ ଧରଣୀ ମାଇ ପହରିକା କହୁଥିଲେ କ'ଣ ଆକୁ ନେଲା ପରେ କୁଆଡ଼େ ତାଙ୍କୁ ଜ୍ୱର ବେମାର ହଉଛି ହଁ ଟିକେ ଟିକେ ହୁଏ ହୁଏ ଭାଇ ଭଲ କି ହଉନି ଭାରି ଖେମ୍ପାରି ଖାଇ ଭଳିଆ କଥାବାର୍ତ୍ତା କରୁଛି ଚାଲିଯା ଭିତରେ ଓହୋ ଭାଇ ସେ ଯୋଉ ଧରଣା ଆଜ୍ଞା ଆଜ୍ଞା କଥା ପଚାରୁଛି ହେଲା ହଉଛି ଏଠି ଭାଇ ଗୋଟେ କଥା କହିବି ତୁ ନେଲୁଣୁ ହଁ ଆମର ନିଆଯିବ ଯେ ଏଇଟା ଟିକେ ଲେଟ୍ ଅଛି ଇଏ ଟିକାଟା କୁଆଡ଼େ ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ତି ହଁ ତମ ଟିକାଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆଚ୍ଛା ଆଉ ତମର ଆମର ମୁଖ୍ୟମନ୍ତ୍ରୀ ଦେବେ ବିନା ପଇସାରେ ହଁ ହଁ ଆଚ୍ଛା ମୁଁ ଶୁଣିଲି ଗୋଟେ କଥା କ'ଣ ତୁ କୁଆଡ଼େ ସେ ଯୋଉ ଧ୍ରୁବ ପୁଅ ସାଙ୍ଗରେ ଟିଂ ଟିଂ ଚଲେଇଛୁ ପୋଖରୀ ପାଖରେ ବସୁଛୁ ସେ ଟଙ୍କା କୁଆଡେ ଆଉଛି ଇଏ ସବୁ କଣ ସବୁ ଆମ ବେଳେ ସବୁ ଯୋଉ ଥିଲା ଆମେ ଚପାଚପି କରି କେସ୍ କରୁଥିଲୁ ତମ ବେଳେ ତ ସବୁ ଡିକ୍ଲାର ହେଇଯାଉଛି ଗୀତା ଭାଗବତ ଛାଡ଼ି ଏଇ କଥା ଭଲ ମନ ରହୁଛି କିଏ ଅଛ ଆସୁ କେତେ ଡ୍ୟୁଟି କରିବ କଣ ତମ ନା କେବି ମୂର୍ତ୍ତି ଆଜି ବୋଧେ ଆଉ କେହି ନାହାନ୍ତି ବାହାରେ ତ ବହୁତ ଭିଡ଼ ଇଞ୍ଜେକ୍ସନ୍ ଦେଇଦେଇ ମୋ ହାତ ବିଣ୍ଡି ହେଇଗଲାଣି ମୁଁ ଗୋଟେ ନେଇଯାଏ ମୋର ତ ଡେଟ୍ ହେଇନି ତଥାପି ଗୋଟେ ନେଇଯିବା ଆଉ ସେକେଣ୍ଡ କିସ୍ତିଟା କାହିଁ ବାକି ରଖି ନେକ୍ସଟ କାଳନ୍ଦ ଚରଣ ସେଠି ବସନ୍ତୁ ସାଇକେଲ ଦୋକାନ ସାନିଟାଇଜ କଣ ସବୁ ଭେଣ ଗଦା ଗଲାଣି କଣ ସାନିଟାଇଜର ଥାଳୁଆ ନାଗୁଛି
ବସନ୍ତୁ। ବସି ହବନି, ଠିଆ ଠିଆ ଗୋଡ଼ ଯାଇଛି। କ'ଣ ହେଇଛି? ଗୋଡ଼ ସେ ରାସ୍ତାରେ ଯାଉଥିଲି ଲୁନାରେ ପଛରେ ବସିକି, ପୁରା କୁକୁର ପଶିଗଲା ଆଗରେ, ସେ ଯେ ଚଲାଉଥିଲା ତାର କିଛି ହେଲାନି, ସେ ଦୌଡ଼ି ପଳେଇଲା। ମୁଁ ଏଠିକି ବିଲରେ ପଡ଼ିଲି, ଧାନ ନୂଆ କଟା ହେଇଛି, ସେ ଗୋଡ଼ ଦୁଇଟା ଯାକ ଯାଇଛି ଆଣ୍ଠୁ ତଳକୁ ଆଉ ନାହିଁ। ଆଉ ଇଏ ଅବସ୍ଥାରେ କାଇଁ ଆଉ ଭ୍ୟାକ୍ସିନ୍ ନେଉଛନ୍ତି? ନାଇଁ ବା, ଘରେ ପ୍ରେସର ପକେଇଲେ। ବୟସ କେତେ ହେଲା? ଆଧାର କାର୍ଡ କାଇଁ? ସେ ସବୁ କାର୍ଡ ଆଣିଛି, କିରୋସିନି କାର୍ଡ ଆଣିଛି। କିରୋସିନି କାର୍ଡ ନା ଆଧାର କାର୍ଡ କହୁଛନ୍ତି? ସବୁ କାର୍ଡ ଦେଖଉନୁ ଆମର ମା, ଯୋଉ ଇଏ ବିପିଏଲ ଚାଉଳ ମିଳେ କାର୍ଡ? ଚାଉଳ ଏଠି ମିଳେନି, ଏଠି କେବଳ କରୋନା ଟୀକା ଦିଆଯାଏ, ଭ୍ୟାକ୍ସିନ ଭ୍ୟାକ୍ସିନ। ଆଉ ସବୁ କାର୍ଡ ଦେଖାଇବୁନୁ? ନା, ଭତ୍ତା କାର୍ଡଟା ଦେଖାଇଦେଲେ, ସେ କ'ଣ ଏଥରକ ଭତ୍ତା ଦେଲେନି? ଟିକେ ପଚାରିଲନି ତାଙ୍କୁ କାଇଁ ଆଣିଛି, ତାଙ୍କୁ ତ ଶୁଭୁନି, ଠିକରେ କଥା କହିପାରୁନାହାନ୍ତି। ଏଠି କେତେ କଷ୍ଟରେ ଆସୁଛନ୍ତି ଭ୍ୟାକ୍ସିନ ନେବା ପାଇଁ, ଏଠି ଭତ୍ତା କଥା କହୁଛନ୍ତି। କୁହନା ଦିଦି, ଯାହା କରିକରି ମୋତେ ବାଟ ସାରା ଆଣିଛି। ଆଚ୍ଛା ମୁଁ ଶୁଣିଲି ବା, ସେ ଯୋଉ ଭତ୍ତା କାଇଁ ମିଳିଲାନି, ଟିକେ ପଚାରିଲନି? ଭତ୍ତା? ଏଠି କ'ଣ ଭତ୍ତା ମିଳେ? ଏଟା ବା ସରକାରୀ କଳ। ଏ ଭଗବାନ, ମୁଁ କେମିତି ବୁଝେଇବି ଲୋକଙ୍କୁ, ମୁଁ ଜାଣିପାରୁନି। ଭରଣା ଆଜ୍ଞା କ'ଣ କହୁନୁ, ସେ ଯୋଉ ଇଏ କିଏ ଦିଦି? ମତେ ଚିହ୍ନି କରୋନା ଟୀକା ଦେବେ ଦିଦି? ଏ ଶୁଣନ୍ତୁ, ସରି ମଉସା, ଘର କୋଉ ପଟେ? କ'ଣ? ଆମ ଘର ଜଗତସିଂହପୁର। ଜଗତସିଂହପୁର? ଡେଙ୍ଗାପୋଲ। ଡେଙ୍ଗାପୋଲ? ହଁ, ମୋର ସେ ଯୋଉ କୁସୁମା ଆମର ହେଇଛି ସାର, ଆମର ଯେଉଁ ଗଲା ବେଳକୁ ସେ ଯୋଉ ବାଁ କଡ଼କୁ ରେଳ ଲାଇନ୍ ଅଛି, ପାଖାପାଖି ଯୋଉ ଯେତେବେଳେ ଯିବୁ କହିବୁ, ଆଉ ଘଟି କାଇଁ ଯାଉନି ତାକୁ ପଚାରିବୁ। ସିଏ କ'ଣ, ମୁଁ ତାଙ୍କୁ ଦେଖିଛି। ଶୁଣନ୍ତୁ ମଉସା, ମନ ଦୁଃଖ କରନ୍ତୁନି, ଆମର ଭ୍ୟାକ୍ସିନ ସରିଗଲା। ସରିଗଲା? ହଁ, ଆପଣ କାଲି ଆସିବେ। ଆଉ କାଲି ଆସି ହବନି। କାଇଁ? କାଲି ବା ପିଣ୍ଡ ବାପାଙ୍କର। କ'ଣ? ବାପାଙ୍କର ପିଣ୍ଡ ଅଛି, ଧରଣା କହୁନୁ। ବାପାଙ୍କର ଶ୍ରାଦ୍ଧ ଅଛି, ଜେଜେଙ୍କ ବାପାଙ୍କର। ହଉ ଛାଡ଼, ଆମର ଭ୍ୟାକ୍ସିନ ସରିଯାଇଛି, ଆପଣ ଏତେ ବାଟରୁ କଷ୍ଟ କରିକି ଆସିଥିଲେ। ଆଉ କ'ଣ ଦେଖୁନୁ, ସେ ଡିବାରେ ଥବ, ଆଉ କିଛି ନାହିଁ, ଲାଷ୍ଟ ଥିଲା। ହଁ, କାଲି ଆସିବା କଥା, ଏପଟେ ତ ଆସିପାରୁନି। ଆଉ ଆପଣ ଟିକେ ସିନା ଟିଭି ନ୍ୟୁଜ୍ ଦେଖିକିରି ଆସିଥାନ୍ତେ। ବଡ଼ ବେକାଇଲି କାମ ହେଲା, ଇଏ ଆମ ଗାଁର ସବୁ ନେଲେ, ସେ ଧରଣୀ ମାଇପ ନେଲା, ସେ ବୁଲା ବୋଉ ନେଇଛି, ସେ ଗରି ଆସ୍ତ୍ରୀ ନେଇଛି, ସମେତ ନେଲେ, ମୋ ବେଳକୁ ସରିଗଲା। ଆପଣ ଏତେ ଡେରି କ'ଣ ପାଇଁ କଲେ? ଟିକେ ଉଠିବା ବିଳମ୍ବ ହେଲା। ହଁ, ନାଇଁ ନାଇଁ, ଆଜି କଥା ମୁଁ କହୁନି, ଭ୍ୟାକ୍ସିନ ତ ଦିଆ ହେଲାଣି, ଆସିକି 2 ମାସ ହେଲାଣି, ଆପଣ ଏତେ ଦିନ ଯାକ ଯାଇଥିଲେ କେଉଁଠିକି? ନାଇଁ, ଆମେ ସବୁ ବୁଢ଼ା କହିଲୁ ଏକଜୁଟ ହେଇକି ଯିବୁ, ତା ଭିତରେ ଗଳିକି ଗୋଟା ନା ଖାଇ ନେଇଯାଇଛନ୍ତି, ମୋତେ ଝରଣା କହିଲାରୁ ମୁଁ ଜାଣିଲି। ଆଚ୍ଛା, ଏଇଟା ନେଲେ କୁଆଡ଼େ ରୋଗ ବୈରାଗ ହେଉଛି? ନାଇଁ ମଉସା, ଅଲଗା କିଛି ରୋଗ ହେଉନି, ଆପଣଙ୍କୁ ଇଏ ଭୁଲ କଥା କିଏ କହିଲା? ଓଲା, ଆମ ଗାଁର ତ ଲୋକ ଅଧେ କହୁଛନ୍ତି, ସେଗୁଡ଼ା କାଇଁ ନେଉଛ, କୁଆଡ଼େ ଖରାପ ରହୁଛି, କୁଆଡ଼େ ଜ୍ୱର ପୁରଉଛି। ତମେ ଆଗରୁ ନେଇଥିଲ ନା ନାଇଁ? ହଁ, ମୁଁ ନେଇଥିଲି ଗୋଟା। ଆଉ କାଇଁ ଏପର୍ଯ୍ୟନ୍ତ କ'ଣ ଜ୍ୱର ହେଇଛି ଆପଣଙ୍କୁ? ନାଇଁ, କିଛି ହେଇନି, କିନ୍ତୁ ଯେତେବେଳେ ନେଲି ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା। ସିଏ ଟିକେ ଖେଞ୍ଚିଲା ବେଳେ ଟିକେ ଲାଗିବ, କିନ୍ତୁ ଆଉ କିଛି ହବନି। ଭାଇ ଶୁଣନ୍ତୁ, ଆଚ୍ଛା ଦିଅ, ମୋତେ ଦିଅ, ମୁଁ ଯାଏ। କ'ଣ କରିବା, ସରିଯାଇଛି ପରା। କାଇଁ ସରିଗଲା? କ'ଣ ପାଇଁ ସରିଗଲା? କ'ଣ କରିବା, ସାଡ଼ୁ ତ ଆସିନି, ଆମେ କ'ଣ କରିବା? ଏ ପଞ୍ଚାୟତ ସାରା ଲୋକ ନେଲେ, ମୋ ବେଳକୁ ସରିଗଲା। ତମର ସରକାର ମଉସା, ଆପଣ ରାଗିକି ତାପରେ ଚଢୁଛନ୍ତି, ଗୋଡ଼ ଭାଙ୍ଗିଯିବ, ପୁଣି ସେ ବ୍ୟାଣ୍ଡେଜ୍ ହବ। ମୁଁ କହିବା କଥା, ଆମର ତ ପ୍ରଧାନମନ୍ତ୍ରୀ ସେ ଦେଲେ, ତମେ ତ ରଖିବା କଥା ତାକୁ ସଞ୍ଚୟ କରି। ଆମେ ରଖିଥିଲୁ, କିନ୍ତୁ ଲୋକ ତ ତାପରେ ତାପରେ ଆଉଛନ୍ତି, ଆମେ କରିବୁ କ'ଣ? ଯିଏ ଆଇଲା ତାକୁ ଆମେ ଫୋଡ଼ିଲୁ, ଯିଏ ଆଇଲା ତାକୁ ଆମେ ଫୋଡ଼ିଲୁ, ଆପଣ ଆଇଲା ବେଳକୁ ଡେରି ହେଇଗଲା, ତେଣୁ ମାଲ ସରିଯାଇଛି। କ'ଣ ଗୋଟା ଦେଉନୁ? କ'ଣ ଆଉ ଅଲଗା ଇଞ୍ଜେକ୍ସନ୍ ଦେବି? ଆଚ୍ଛା, ଗାଁରେ ଟୋକାଳିଆ କହୁଛନ୍ତି, କୁଆଡ଼େ ସେଥିରେ ଖାଲି ସାବୁନ ଫେଣ ଗୁରା ତମେ ପୁରେଇକି ଦେଉଛ? ଆଉ ଏଇଟା କେତେ ପରୀକ୍ଷା ହେଇକିରି ଆସିଛି, କେତେ ମାସ ଲାଗିଲା ଆକୁ ତିଆରି କରିବା ପାଇଁ, ଆଦର ଆମେ ସାବୁନ ଫେଣ ଫେରେଇଲେ ଆମ ଜୀବନକୁ ବିପଦ। ପାଇଖାନା ଅଛି ଏଠି? କ'ଣ ଝାଡ଼ା ଟିକେ ଦେଖା ଜାଣିବ? ନାଇଁ ଦେଖୁଛନ୍ତି, ଏଠି ଯୋଉ ଅସୁବିଧା, ମୁଁ ସେଥିପାଇଁ ଘରୁ ପରିଷ୍କାର ହେଇକିରି ଆସୁଛି। ଏ ଶୁଣନ୍ତୁ ମଉସା, ଆଜି ତ ଇଞ୍ଜେକ୍ସନ ନାହିଁ। ଆରେ ମା, ଆଜ୍ଞା ଜେଜୁକୁ ନେଇଯାଅ, କାଲି ନେଇକିରି ଆସିବା, ଆଜି ତ ସରିଯାଇଛି, ଆଉ କ'ଣ କରିବା? ଜେଜ କ'ଣ କହୁଛ? ଛେନା ଗୁଡ଼ କହୁଛି, ଆଇଜ ମାନେ ନେବୁ ନା, ଆଉ ତମେ କୋଉଠୁ ଆଣ? ମୁଁ କୋଣ ଥର ଆସିପାରିବିନି, ମୋ ଗୋଡ ଖରାପ, ମୁଁ କୋଉଠୁ ଆସିପାରିବିନି, ତୁମେ ତ କାଇଁ କାଇଁ ଶାନ୍ତ ଶାନ୍ତ, ମୋ ମୁଣ୍ଡ ଖରାପ, ମଉସା ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ଯାହା ହଉ, ଆପଣ ଏତେ ଟେମ୍ପର ହେଲେ କ'ଣ ହବ?
ସାଡ଼ୁ ତ ମାଲ ଆସିନି, ଆସିଲେ ଆମେ ଦେବୁ। ହେ ଶୁଣନ୍ତୁ, ଆପଣ ଯଦି ଟିକେ ୟଙ୍ଗ ହେଇଥାନ୍ତେ, ଏବେ ଆମର ଯେଉଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛି 2-3 ଦିନ ପରେ ଆପଣ ସେଠି ନେଇଯାଇଥାନ୍ତେ, ତେଣୁ ଆପଣଙ୍କ ଇଞ୍ଜେକ୍ସନଟା କେନ୍ଦ୍ରରୁ ଆସିବ। ଇଏ ପିଲାମାନଙ୍କ ପାଇଁ ଏଇଠୁ ଆମର ମୁଖ୍ୟମନ୍ତ୍ରୀ ଦେବେ। ଆଚ୍ଛା, ଇଏ କ'ଣ ତମ ନାଁ? ମୋ ନାଁ ହେଉଛି ଅଞ୍ଜନା ଦିଦି। ଅଞ୍ଜଳି କ'ଣ ସାଙ୍ଗେ ସାଙ୍ଗେ ଅଞ୍ଜଳି ମଉସା, ଆପଣଙ୍କ କଥା ଭାରି ନିଜର ନାଗୁଛି। ହଁ ଆଚ୍ଛା, ମାନେ କଥା କ'ଣ କହୁନାହାନ୍ତି? ଇଏ ଇଏ ଯୋଉ କରୁଣା ଆସିଲା। ଆଜ୍ଞା, କରୁଣା କୁଆଡ଼େ, ଚାଇନାରୁ କୁଆଡ଼େ ଆସିଲା? ଜଣାପଡ଼ୁଛି, ସମସ୍ତେ କହୁଛନ୍ତି ଚାଇନା ଏ ରୋଗଟିକୁ ପଠେଇଛି। ଆଚ୍ଛା, ତାଙ୍କର ତ ଆଉ ସୁର ଶବ୍ଦ ନାହିଁ, ଆମର ଏପଟେ ହୁ ହେଇ ମାତିଲା, କାରଣ କ'ଣ? ଏଠି ମଉସା, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ପୁରା ହକ କଥା କହେ। ଆପଣ ପୁରୁଖା ଲୋକ, ଆପଣ ଯୋଉଟା କହୁଛନ୍ତି ଭାବି ଚିନ୍ତି କହୁଛନ୍ତି। ଚାଇନା ନିଆଁ ଲଗେଇଦେଲା, ନିଆଁ ଜଳୁଛି, ତାଙ୍କର ଆଉ ନିଆଁ ଜଳୁନି, ନିଭିଗଲାଣି। ସେମାନେ ସବୁ ସତର୍କ ଚାଲାକ ଲୋକ, ତାଙ୍କର ଭ୍ୟାକ୍ସିନ୍ ନେଇ ଏଇ ଯୋଉ ମୁହଁରେ ଯୋଉ ତୁଣ୍ଡି ତାକୁ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିକି ସିଏ ଅଛନ୍ତି। ଆମେ ଇଚ୍ଛା ହୁତୁ ହୁତୁ ହେଇ ଜଳୁଛୁ। ଯୁଗ ହେଲା, ଆମ ବେଳେ ଗୋଟେ ମହାମାରୀ ଆଇଥିଲା ହଇଜା, ତାପରେ ବସନ୍ତ, ସେ ସବୁ ଟୀକା ନେଲାରୁ ଗଲା। କିନ୍ତୁ ଏଭଳି ଜିନିଷ ଇଏ କୁଆଡ଼େ ପବନରେ ବ୍ୟାପ୍ତ କରୁଛି, ପବନରେ ଇଏ ପଳେଇଯିବ। ତେଣୁ ଆପଣ ସବୁବେଳେ ମୁହଁରେ ଗୋଟେ ତୁଣ୍ଡି ବାନ୍ଧିବେ। ନା, ମୁଁ ମୁହଁରେ ତୁଣ୍ଡି କ'ଣ, ଆମର ଗୋଟେ ବଳଦ ବିଲରେ ବାନ୍ଧେ, ମୁଁ ତାକୁ ବେଳେ ବେଳେ ଦେଉଛି। ଆପଣ ବଳଦ ଘରେ ଦେଉଛନ୍ତି? କହିଲେ ବା ତୁଣ୍ଡି ଦେବାକୁ। ନାଇଁ ନାଇଁ ନାଇଁ, ଏମିତିଆ ଗୋଟେ ଆପଣ ଯେମିତି ଆପଣଙ୍କ ନାତୁଣୀ ଦେଇଛି, ସେମିତି ଆପଣ ଗୋଟେ ବାନ୍ଧିବେ ନା? ଆଉ ଦିଦି ବୁଝାଅ ବୁଝାଅ, ଯେତେ କହିଲେ ବି ଶୁଣୁନା। ମାମୁଁ ଗାମୁଛା ପଇ, ଯେତେବେଳେ ପୋଲିସ ଗାଡ଼ି ଆଉଛି, ମୁଁ ଗାମୁଛା ଦେଇ ଦେଉଛି। ଏଗୁଡ଼ା କ'ଣ ଠିକ? ଆଚ୍ଛା ମା, ଗୋଟେ କଥା ପଚାରିବି। କ'ଣ ପଚାରୁନାହାନ୍ତି? ଏ ଯୋଉ ସରକାର ଯୋଉ ଟୀକା ଦେଉଛି ମାଗଣାରେ, ତା ସାଙ୍ଗରେ ପଇସା ଦେବ? ପଇସା ଆପଣଙ୍କୁ କାହିଁ ଦେବ? ଆପଣଙ୍କୁ ଯୋଉ ଟୀକାଟା ଦିଆହେଉଛି ସେଇଟା ହେଉଛି ବହୁତ କୋଟିଏ ଟଙ୍କାର ଜିନିଷ, ଆପଣଙ୍କ ଜୀବନ ରକ୍ଷା ହେବ। ପଇସା ନେଲେ ଆପଣ କ'ଣ କରିବେ? ଆପଣ ତ ଭତ୍ତା ପାଉଥିବେ ନା? ମୁଁ ଭତ୍ତା ପାଉଛି, ମଧୁ ବାବୁ ପେନ୍ସନ୍ ଯୋଜନା ପାଉଛି। ପାଉଛନ୍ତି ତ, ସେଇଥିରେ ଖର୍ଚ୍ଚ ବାର୍ଚ୍ଚ କରିବେ, ଆଉ ଇଏ ପଇସା ଏଠୁ କାହିଁ ପଇସା ଆଶା କରୁଛନ୍ତି? ଆଚ୍ଛା, ଏ ଯୋଉ ଟୀକା ଦେଲା ପରେ ଲୋକ ଭଲ ହେଉଛନ୍ତି ନା? ସେ ନାଇଁ, ଲୋକ ଭଲ ହେବେ ନା, ନହେଲେ ସରକାର ଏତେ ଯୋଜନା କାହିଁ କରୁଛନ୍ତି? ଏଇ ଟୀକାଟା ହେଉଛି ମୃତ୍ୟୁ ସଞ୍ଜୀବନୀ, ଆପଣ ଏଇଟାକୁ ଦେଇଦେଲେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଏତେ ବଢ଼ିଯିବ ଯେ ମୋ ଚୁଟି କୁଆଡ଼େ କଳା ହେଇଯିବ। ଆପଣ ସେଭଳିଆ କଥା କହୁଛନ୍ତି, ଜୀବନଟା ଆଗ ନା ଚୁଟି କଳା ହେବା ଆଗ? କହୁଛ ବା କୁଆଡ଼େ ଫୁର୍ତ୍ତି ହେଇଯିବି? ଫୁର୍ତ୍ତି ହେବେନି ଆପଣଙ୍କୁ, ଆଉ ଏ ଯୋଉ କରୋନା ରୋଗଟା ଆଉ ହବନି। ଓହ, ସେ ରୋଗର ବିନାଶ କରିବ। ଆଚ୍ଛା ମଉସା, ଆପଣ ସବୁ ତ ଷ୍ଟ୍ରଙ୍ଗ ଜିନିଷ ସେତେବେଳେ ଖାଇଥିବେ, ଆମେ ସବୁବେଳେ ଭେଜାଲ ଜିନିଷ ଖାଉଛୁ। ସେତେବେଳେ ମା ଯୋଉ ଖାଦ୍ୟ, ଗୋଟା ଗୋଟା ଚାଉଳ ଅଣ୍ଡା ଭଳିଆ ଏଡ଼ିଗେଡ଼ି କ'ଣ ଏଡ଼ିକି ନବା ନବା ଚାଉଳ, ଏ ଚାଉଳ ନା ଖଜୁରୀ କୋଳି, ପୁରା ନାଲିଆ ଭାତ, ପଖାଳ ଖାଇଦେବୁ ଆମେ, ଛଅ ବଖତ ପଖାଳ ଖାଉଥିଲୁ। ଏଇନା ତ ଛୁଆ ପଖାଳ ଖାଇବାକୁ ରାଜି ହେଉନାହାନ୍ତି, ଆଉ ଏଇକିନା କ'ଣ ପିଲା କ'ଣ ଖାଉଛନ୍ତି? ଦୋଷା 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 ଦୋସ୍କା ଦୋଷା ଦୋଷା, ହଁ ଚକୁଳିକି ପୁରା ହେଁସ ଭଳିଆ ଗୁଡ଼େଇ ଖାଉଛନ୍ତି, ମୁଁ ଦେଖିଲି। ଆଜ୍ଞା, ପୁଣି ଯୋଉ ପହଁରା ମରା ହୁଏ, ଆମର ଘର ଓଳା ହୁଏ, ତାକୁ ସେ ପଲମରେ କୁଆଡ଼େ 4 ଥର ମାରିଦେଉଛି, ମୁଁ ଦେଖୁଛି ସଙ୍କିନା ହେଉଛି, ତାପରେ ଖାଉଛନ୍ତି। ମଉସା, ସେଇଟା ହେଉଛି ଦୋଷା ଦୋଷା, ହଁ ଦୋଷ କରୁଛି ଆଉ, ଦୋଷ ନୁହଁ ଦୋଷା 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 ଖାଇଲେ ଆପଣଙ୍କୁ ଭଲ ଲାଗିବ? ହେଇ ସେନା ଗୁଡ଼ ରାଗିବ ନା ଭଲ ଲାଗିବ? ମୁଁ ସେନ କ'ଣ ଗୋଟେ ଇଏ ଛୁଆ ଖାଉଥିଲେ ଚାଉମିନ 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 ଚାଉମିନ, ହଁ ଆପଣ ବାହାର ଜିନିଷ ଏବେ କିଛି ଖାଇବା କଥା ନୁହଁ। ମୁଁ ସବୁଳା ଖାଏ ନା, ମୋର ହଉଛି ମୁଁ କଞ୍ଚା ମୁଗ ଖାଏ, କଞ୍ଚା ଚାଉଳ, ସେଥିପାଇଁ ଆପଣ ଷ୍ଟ୍ରଙ୍ଗ ଅଛନ୍ତି ଆଉ। କଖାରୁ କଟା ହଉଥିବ ଫାଳେ ମୁଁ ଖାଇଦେବି, ଷ୍ଟ୍ରଙ୍ଗ ବୋଲି ହଲୁଛି। ବାହ, ମୁଁ କାହିଁ ସେମିତି ହଉଛି? ଆଚ୍ଛା ଇଏ ଝୁଅ, ଗୋଟେ କଥା କି ଯୁଗ ହେଲା, ମୁଁ କାଲି ଛକରେ ଆଲୋଚନା ହଉଥିଲା, କୁଆଡ଼େ ପବନ ବିକ୍ରି ହଉଛି? ପବନ ନୁହଁ, ଅକ୍ସିଜେନ ଅକ୍ସିଜେନ। ସେ କ'ଣ ଅକ୍ସିଜେନ? ଆପଣ ଯେଉଁ ଅକ୍ସିଜେନଟା ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉନି କି, ସେଇଟା ଯେଉଁ ରୋଗ ହେଲେ ଆମର ଇମ୍ୟୁନିଟି ପାୱାର କମି, ଅମ୍ଳଜାନ, ହଁ ସେ ଅମ୍ଳଜାନ, ସେଇଟା ଆମ ରାଜ୍ୟରେ ବହୁତ ଉତ୍ପାଦନ ହେଉଛି ବୋଲି ଆମ ମୁଖ୍ୟମନ୍ତ୍ରୀ ବାହାର ରାଜ୍ୟକୁ ପଠାଉଛନ୍ତି। ମଉସା, ସେଇ ଚାଷ କଲେ ହୁଅନ୍ତା, ଧାନ ତ ଏ ବର୍ଷ ହେଲା ତ ଗଲା, ସେଇ ସେଇ ଚାଷ କଲେ ହୁଅନ୍ତା ଭାବୁଛି, 2-3 ମାଣେ କଲେ ହୁଅନ୍ତା। ସିଏ କ'ଣ ବିଲରେ ଫଳିବ ଗଛ? କେଉଁଠି ଆଉ? ସେଟା ପରା ମେକାନିକ ମାନେ ମେସିନ ଦ୍ୱାରା କଲେକ୍ସନ କରାହଉଛି, ତାର ବହୁତ ମୂଲ୍ୟବାନ, ସେ ଜୀବନ ସେ ରକ୍ଷା କରୁଛି। ଆଚ୍ଛା, ହଁ ପଳାନ୍ତୁ, ଆପଣ କାଶ ହେଲାଣି, ଆପଣ ପଳାନ୍ତୁ। ଗାମୁଛା ଦେଲେ, ଏ ମୋତିଆର ଗୁରା ଖାଲି, ଆଉ କିଛି ସବୁବେଳେ ସେ ମୋତିଆରେ ଖାଇଲା, କିଏ ଗନ୍ଧଲ ମା ମନା କରୁନ,
କେତେ ମାମ ମନା କରିବି, ଯେତେ ମନା କଲେ ବି ସେତେ ଖାଉଛି। ଆଚ୍ଛା ଇଏ ଝୁଆ, ମୁଁ କଣ ଶୁଣିଲି ଆମର ଓଡ଼ିଶାରୁ କୁଆଡ଼େ ପବନ ଦେଇଛନ୍ତି ଦିଲ୍ଲୀକି, ଦିଲ୍ଲୀରେ କଣ ପବନ ନାହିଁ? ଦିଲ୍ଲୀରେ ବହୁତ ଅଭାବ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠୁ ସବୁ ପଠାଉଛନ୍ତି, ଜୀବନ ବଞ୍ଚାଉଛନ୍ତି। ହଁ ହଁ, ଗୋଟେ ଡବାରେ ଦଉନୁ କଣ, ମୁଁ ଘଟିକି ନେଇ ରଖିଥାନ୍ତି, କେତେବେଳେ କଣ ଦରକାର ହବ। ଯଦି ତମେ ରଖିଛ ଗୋଟା ଡିବାରେ ଦେଇଦେଇଥା, କେତେବେଳେ ଦରକାର ହବ ଆମ ଘରେ ଖାଇ କେତେ ଜଣ ଗୋଟା ହିସାବ କରୁ ନେଇଯିବା। ସାତଶହ ପଚାଶ ଖଣ୍ଡେ ଦଉନା। ସିଏ କଣ ଗୁଡା ଆପଣ କହୁଛନ୍ତି ସାତଶହ? ମେଡିକାଲରେ ମିଳୁନି? ନାଇଁ ନାଇଁ, ସିଏ ଅଲଗା ଜାଗାରେ ମିଳୁଛି, ଏଠି ହଉଛି ଆମେ କେବଳ ଭ୍ୟାକ୍ସିନ ଦବୁ। ସେ ଜିନିଷ ଅଲଗା, ଆମର ଓଡ଼ିଶାର ଅଭାବ ନାହିଁ। ଆପଣ ଯେତେବେଳେ ମେଡିକାଲ ଯିବେ ସେତେବେଳେ ଆପଣଙ୍କୁ ଖଞ୍ଜି ଦିଆହବ। ଆପଣ ତ ଷ୍ଟ୍ରଙ୍ଗ ଅଛନ୍ତି, ଏତେ ଡରୁଛନ୍ତି କାହିଁ? ମତେ ଯାହା ଲାଗୁଛି ଏସବୁ କଣ ଠିକ, ଆ ଯୋଗୁଁ କେତେ ଲୋକମାନେ ହଇରାଣ ହରକତ ହେଲେ। ବଙ୍ଗ, ପଶ୍ଚିମବଙ୍ଗ ଆଜ୍ଞା, ସେଠି କୁଆଡ଼େ ନିର୍ବାଚନ ହେଲା, କୁଆଡ଼େ କୁଢ଼ କୁଢ଼ ଲୋକ ପ୍ରଚାର କରୁଥିଲେ। ହଁ, ସେଠି ପ୍ରଚାର ଚାଲିଲା, ଆଉ ନିର୍ବାଚନ ନହେଲେ ନେତା କେମିତି ବଛା ହେବେ? କଣ ଏ କରୋନା ସମୟରେ ତମେ ଏଗୁଡ଼ା କରିବା କଥା? କଣ ଅତି ଫକ୍ଚାମି ନଗେଇଛ? ମୁଁ କିଛି ନ କହିଲାରୁ ଆଚ୍ଛା, ସେ କଣ ଅଛି ଦେଇଦେବ ପଳାଏ? କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତେବେଳେ କେନ୍ଦ୍ରରୁ ଆସିବ ମୁଁ ଆପଣଙ୍କୁ ଖବର ଦେବି, ଆପଣଙ୍କ ଫୋନ୍ ନମ୍ବରଟା ଦିଅନ୍ତୁ, ମୁଁ ଏଇଠି ଲେଖି ରଖିଦେବି, ଏ ଝିଅକୁ ଫୋନ୍ କରିଦେବି, ସେ ପୁଣି ଆପଣଙ୍କୁ ନେଇ ଆସିଲେ ଏଇଠି ଆପଣ ନାଠି ହେଇଯିବେ, ମୁଁ ଖେଚିଦେବି। ନମ୍ବରଟା ମୋତେ ଗଲାବେଳେ ଦେବ। ଏଇ ଶୁଣ, ଆପଣ ବର୍ତ୍ତମାନ ଘରକୁ ଯାଆନ୍ତୁ, ଆପଣ ଏଇଭଳିଆ ଗୋଟେ ମାସ୍କ ପିନ୍ଧିବେ, ଆଉ ଏଇ ଯେଉଁ ସାନିଟାଇଜର ଏମିତି ରଖାହେଇଛି, ଏମିତି ହାତରେ ଯେଉଁ ମାରୁନାହାନ୍ତି ସେଇଟାକୁ ମାରିବେ। ଆପଣ କାହା ସହିତ ମିଶାମିଶି କରିବେନି, ତାସ୍ ଖେଳିବେନି, ମଦ ପିଇଲେ ରୋଗ ଦୂର ହଉ। କିଏ କହିଲା କିଏ କହିଲା କିଏ କହିଲା? ଗାଁ ଛକରେ ସନ୍ଧ୍ୟାବେଳେ ଛୁଆ ପିଇଲା ବେଳେ କଥାବାର୍ତ୍ତା ହଉଛନ୍ତି, କହୁଛନ୍ତି ଏଇଟାକୁ ପିଇଦେଲେ କୁଆଡ଼େ ଭିତର ପରିଷ୍କାର। ସବୁ ଭୁଲ କଥା, ସେଇଟା ପିଇଲେ ବେଶୀ ଆପଣଙ୍କର ଇମ୍ୟୁନିଟି ପାୱାର କମିବ, ଫାଷ୍ଟ ଆପଣଙ୍କୁ ରୋଗ ଧରିବ, ବୁଝିଲେ ମୋ କଥା? ନାଇଁ, ମୁଁ ଟିକେ ମହୁଲି ପିଏ। କଣ ସଞ୍ଜ ହେଲେ ଟିକେ ମହୁଲି ପିଏ? ଏବେ କିଛି ଦିନ ପିଆ ପିଇ କରନ୍ତୁନି, ଇଏ କରୋନାଟା ପଳେଇବ, ଆପଣ ମହୁଲି ପିଇବେ। ଭାଇ ମତେ ତମେ ଦେଲ ଗୋଟା, ନହେଲେ ଘରେ ଭାରି ମତେ ଅବାଗିଆ ଲାଗିବ, ଗୋଟା ମୁଁ ବୁଲି ଯାଉଛି ଦିଅ। କଣ ମୋ ପାଖରେ ସେଟା ଥିଲେ? ଯାହା ଅଛି ଦିଅ, କାହିଁକି ନାହିଁ ତମ ପାଖରେ? କାହିଁକି ନାହିଁ, ସରକାର ତ ସବୁଆଡ଼େ ବ୍ୟବସ୍ଥା କଲା, ତମ ପାଖରେ କଣ ପାଇଁ? ମୁଁ ଅଞ୍ଚଳର କେତେ ବଡ ଲୋକ, ମୁଁ କଣ କରିଛି, ମୋର ଗାଁରେ କେତେ ଖାତିରି? ରୁହନ୍ତୁ ରୁହନ୍ତୁ, ଆପଣ ଟିକେ ଦୂରରେ ରୁହନ୍ତୁ, ଆପଣ ପାଖକୁ ପଳେଇ ଯାଉଛନ୍ତି। ପୁଣି ମାଇଲା, ଭଲ ଲାଗୁଛି ଏଇ ପଟା ଟିକେ ଦେନ, ଭଲ ହିମାଳୟ ଲାଗୁଛି। ହଁ ହଁ ହଁ, ଥାଉ ଥାଉ ସେତିକି ଥାଉ, ଭଲ ଲାଗୁଛି। ଆଜି ମୋର ଏଠି ଡ୍ୟୁଟି ଅଛି, ପୁଣି ସରିଲେ ମୋର କାଲି ପିପିଲି ଡେଲାଙ୍ଗରେ ଅଛି। ପିପିଲି? ହଁ, ପିପିଲିରେ ଆମର ବନ୍ଧୁ ଘର ଅଛି। ଅଛନ୍ତି? କୁହନ୍ତିନି କୁହନ୍ତିନି, ସେଠି ତ ବର୍ତ୍ତମାନ ଇଲେକ୍ସନ୍ ଟିକେ ବନ୍ଦ ହେଇଛି ବୋଲି ରକ୍ଷା, ନହେଲେ ଯୋଉ ଲୋକ ଖାଲି ହାଉ ଯାଉ ହାଉ ଯାଉ। ନିର୍ବାଚନ କରି ସବୁ ନଷ୍ଟ କରିଦେଲେ ଲୋକ ଗୁଡ଼ାଙ୍କୁ, ଆଉ ନିର୍ବାଚନ ତ ତାଙ୍କର ସରିଯାଇଥାନ୍ତା, ଆଉ କ'ଣ କରିବା, ଗୋଟେ କ୍ୟାଣ୍ଡିଡେଟ୍ ଯେହେତୁ ଏଇ କୋଭିଡ଼ରେ ଚାଲିଗଲେ ସେଥିପାଇଁ ଆଉ ଥର ହେଉଛି। ମୋ ସମୟରେ ଇଏ କି ନିର୍ବାଚନ କରୁଛନ୍ତି? ମୋ ସମୟରେ ମୁଁ ଚାରି ଚାରି ଥର ଠିଆ ହେଇଛି। କୋଉଥିରେ? ଏମ୍ଏଲ୍ଏ ନା ଏମ୍ପି? ଆଉ କୋଉଥିରେ ବା? ସରପଞ୍ଚ? ଠିକ୍, ୱାର୍ଡ ମେମ୍ବର? ମୁଁ। ଆଚ୍ଛା, ଇଏ ଯେଉଁ ରୋଗର ଆକାର କ'ଣ, ତା ହାଇଟ୍ କେତେ? ହାଇଟ୍ ଫାଇଟ୍ କିଛି ଜଣାପଡ଼ୁନି, ସିଏ ଶୂନ୍ୟରେ ଏମିତି ଏମିତି ବୁଲୁଛି, ତାର ସବୁ ଏମିତି କଣ୍ଟା କଣ୍ଟା ବାହାରିଛି ବୋଲି ସବୁ ଟିଭିରେ ଦେଖାଉଛନ୍ତି, କିନ୍ତୁ ତା ମୁଁ ଟିଭିରେ ଦେଖିଛି, ମୁଁ ମାଟି ଆଳୁ ଭଳିଆ ଦେଖିବାକୁ, ତା ସବୁ ଖେଞ୍ଚା ଖେଞ୍ଚା ବାହାରିଥିବ। ବାସ୍, ସେଇଟା ଆପଣ ଭାବନ୍ତୁ ଅତି ଛୋଟିଆ ଜିନିଷଟା, ହେଇ ଆପଣଙ୍କ ନାକପଟେ ଟୁଙ୍କିଲି ପଶିଯିବ, ପଶିକି ଧଇଲା ଆପଣଙ୍କୁ, ଆଉ କ'ଣ? ମୋତେ ଆଜି ହେଁସ ଘୋଡ଼େଇ ଶୋଇବାକୁ ପଡ଼ିବ। ନାଇଁ, ହେଁସ ଘୋଡ଼େଇ ହୁଅନ୍ତୁ କି ନ ହୁଅନ୍ତୁ, ମୁହଁରେ କିନ୍ତୁ ଗୋଟେ ହେଁସ ଲଗେଇବେ, ମାନେ କପଡ଼ା, ତା ମାନେ ମୁହଁରେ ତୁଣ୍ଡି ଦେବାକୁ ପଡ଼ିବ। ହଁ, ଆଚ୍ଛା, ଛକରେ କୁଆଡ଼େ କହୁଥିଲେ ଗୋଟାଏ ତୁଣ୍ଡି କାମ ଦେଉନି? ନାଇଁ, ଡବଲ ଦେଇଦେଲେ ଆଉ ଟିକେ ଷ୍ଟ୍ରଙ୍ଗ ହବ। ଆପଣଙ୍କ ହାତ ଦେଖିବା, ହାତକୁ ଛୁଅଁ ନା, ସେ କ'ଣ ଛୁଇଁବାକୁ ମନା କରୁଛି? ନାଇଁ, ମୁଁ ମାସ୍କ ଦେଇକି ଛୁଉଁଛି, ଦେଖି ଆପଣଙ୍କର କେତେ ଷ୍ଟ୍ରଙ୍ଗ ଅଛି, ହାତରୁ ଜାଣିଦେବୁ, ହାତରୁ ଜଣା ପଡ଼ିବନି। ରୁହନ୍ତୁ ରୁହନ୍ତୁ, ଗେଲା ପବନ ବାପାରେ, କିଛି ନହେଲେ ଆହୁରି 20 ବର୍ଷ ଚାଲିବ। ଅନ୍ତିମ ସମୟରେ ବୁଢ଼ୀ ଯେତେବେଳେ ଉପରକୁ ଗଲା,
ଆମ ସାଣ୍ଟ କାବୁ ଜନ୍ମ କରିଗଲା ଆଉ ମଲା ଖାଲି ଭାଇ ଏ କରୋନା ରୋଗଟା ଆସିଛି ବୋଲି ନହେଲେ ବିଲ ବାଡ଼ିରେ ମୁଁ ସକାଳୁ ସଞ୍ଜ ଖଟିବା ଲୋକ ବସିବା ଲୋକ ନୁହଁ। ଖରା ବରଷାକୁ ନାହିଁ ମୋ ଡର। ମୋର ପ୍ରଥମ ପ୍ରଶ୍ନ ଯେ ସରକାର କେମିତି ନିର୍ଦ୍ଦେଶନା ଦେଲା ଯେ ନିର୍ବାଚନ ପ୍ରଚାର ହଉ। ସେଇଟା ମୁଁ ସରକାର ଦେଇନାହାନ୍ତି, ଏଇଟା ନିର୍ବାଚନ କମିଶନ ଦେଇଛନ୍ତି। ସରକାରୀ କଳର ଆଉ ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଉ ସେ ଏରିଆକୁ କେହି ଯିବେନି, ସବୁ ସୋସିଆଲ ମିଡ଼ିଆରେ ପ୍ରଚାର ହବ। ଲୋକ ସବୁ ଘରେ ଟିଭିରେ ମୋବାଇଲରେ ୟୁଟ୍ୟୁବରେ ଦେଖିକିରି ଯାହାକୁ ଭୋଟ ଦେବା କଥା ଦେବେ। ପ୍ରଚାର ବନ୍ଦ ହେଇଗଲା ପରା ସୋସିଆଲ ମିଡ଼ିଆ। ଆଚ୍ଛା ଠିକ ଅଛି, ମୋର ଭୋଟ ଦେବାର ନାହିଁ କି ନୋଟ ନେବାର ନାହିଁ, ମୋର ଖାଲି ଗୋଟିଏ ପ୍ରଶ୍ନ, ଏସବୁ ଜାଣି ଶୁଣିକି କ'ଣ ପାଇଁ ଏ ନିର୍ବାଚନ ପ୍ରଚାର କରାଗଲା? ମୁଁ ଶୁଣୁଥିଲି ପଶ୍ଚିମବଙ୍ଗରେ ସେ ଲୋକଙ୍କର ଅବସ୍ଥା କୁଆଡ଼େ ରୋଗ ଉପରେ ଚଢ଼ା ଚଢ଼ି ଯେମିତି ବେଙ୍ଗ ଡବଲ ବର୍ଷା ଦିନେ ଯିବା ଆସିବା କରନ୍ତି, କୁଆଡ଼େ କରୋନା ସେଠି ସେମିତିଆ ବ୍ୟାପିଛି, ସେଠି ବହୁତ ଭୟଙ୍କର। ହଁ, ତେଣୁକରି ସେଠି ଯେଉଁ ନିର୍ବାଚନ ହେଲା 5-7 ଲକ୍ଷ ଲୋକ କୁଆଡ଼େ ବୁଲୁଥିଲେ ଏକକାଳୀନ, ବର୍ତ୍ତମାନ ଯେଉଁ ଲୋକମାନେ ମରୁଛନ୍ତି ତାଙ୍କ ପାଖରେ କିଏ ଅଛି? କ'ଣ ନିର୍ବାଚନ ମିଳିବ? ଏସବୁ କାହିଁକି ଚାଲୁଛି? ମୁଁ ସାର୍ ଆପଣ ରାଗନ୍ତୁନି, ହେଲା କି ଏ ନିର୍ବାଚନ ବନ୍ଦ କର, ଆବଶ୍ୟକ ନାହିଁ। ମୋର ଯା ଅନୁମାନ, କବାଟ ଦେଇକି ଘରେ ରୁହ, ରୋଗ ଯେଉଁ ପଦାକୁ ଯିବ ବରଂ ବାହାରିବ। ଠିକ କଥା ଆପଣ କହିଛନ୍ତି, ବାସ୍ ଆପଣ ବି ଯାଇକିରି ଘରେ ରୁହନ୍ତୁ କବାଟ ଦେଇକିରି, ଆଉ ଭ୍ୟାକ୍ସିନ୍ ଆସିଲେ ଆସି ଭ୍ୟାକ୍ସିନ୍ ନେଇଯିବେ। ମୁଁ ସମସ୍ତଙ୍କୁ ବୁଢ଼ା ଲୋକ ହେଲେ ବି ଗୋଟେ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏକଥା ସମସ୍ତଙ୍କୁ କୁହନ୍ତୁ, ହାଟ ଦୋକାନ ବଜାର କେହି କୁଆଡ଼େ ଯିବା ଆବଶ୍ୟକ ନାହିଁ। ଯଦି ତମେ ଯାଉଛ, ଯଦି ଅଚାନକ ଗୋଟେ କାମରେ ମୋତେ ପୋଖରୀ ପାଣି ଦେଖାଇଲା, ପାଇଖାନା ଖରାପ ହେଉଛି, ବିଲ ଆଡ଼େ ଗଲି, ଏଇ ଟିକେ ଔଷଧ ପାଇଁ ଗଲି, ସେଠିକା ସଉଦା ପାଇଁ ଗଲି, ଏଇ ମାଛ ଟିକେ ପାଇଁ ଗଲି, ଏଇ ଶାଗ ଟିକେ ପାଇଁ ଗଲି, ଛକରେ କାହା ସାଙ୍ଗେ ଟିକେ ଗପିବାକୁ ଗଲି, ଏଇ ଆମ ସମୁଦି ଘଟିକି ଗଲି, ଏଇ ଝିଅ ଘଟିକି ଗଲି, ଏଇ ମନ୍ଦିର ଆଡ଼େ ଟିକେ ବୁଲି ଆଇଲି। ଆଉ କେଉଁଟା ବାକି ରଖିଲେ? ସବୁଆଡେ ତ ଯାଉଛନ୍ତି, ଆଉ କୋଉଟା ବାକି ରଖିଛନ୍ତି କହନି? ଆପଣଙ୍କ ଭଳିଆ ଲୋକ ହିଁ ଏ କରୋନା ରୋଗକୁ ବ୍ୟାପକ କରୁଛନ୍ତି। ତା ମାନେ ତୁ କହିବା କଥା ଘଟି ସବୁବେଳେ ବସିବା କଥା, ଘଟି କବାଟ ଦେଇକିରି ବସିବ, ମୁହଁରେ ଦବ ତୁଣ୍ଡି। ଆଚ୍ଛା, ଯୋଉ ଚାଉଳ ରୁ ଆମର ଯୋଉ ଘୁମ ଗୋଟା ଅଛି ପୁରୁଣା ଘୁମ, ତା ଭିତରେ ପଶିଯିବି? ଭଲା, ଆପଣ ତ ଖାଲି ନାକ ଆଉ ପାଟି ବନ୍ଦ କରିବାର ଅଛି, ପୁରା ମୁଣ୍ଡଟାକୁ ତା ଭିତରେ ପୁରେଇ ଦେଲେ ଆପଣ ଅଣନିଶେଷ ହେଇଯିବେନି। କଣ କରିବା? ତା ମାନେ ଯୋଉ ସାପ ଜୀବନ ନାଇଁ, ମୁଁ ସେଥିପାଇଁ ସଚେତନ ରହୁଛି, ନାଲି ଚା ସକାଳୁ ପିଉଛି ପୁରା କଡ଼ା କରିକି, ଯୋଉ କହୁଛନ୍ତି କାଢ଼ା ବିଲରେ କାଢ଼ା ବିଲରେ ନୁହଁ, କାଢ଼ା ସେଇଟା ପିଇଲେ ଆପଣଙ୍କର ଯୋଉ ନଳିଟା ଅଛି ହେଲା କି, ସେଇଟା ଟିକେ ଆପଣଙ୍କର ତା ଦେହରେ ଜୀବାଣୁ ଥିବେ, ସେ ସବୁ ମରିଯିବେ, ସେଇଟା ଆପଣଙ୍କର। ଆମ ଘର ନଳା ଯେମିତି ବର୍ଷା ଦିନେ ଜାମ୍ ହେଇକି ରୁହେ, ଗୋଟେ ପାଣି ବାଲ୍ଟି ମାରିଲେ ସେ ପଳାଏ କ୍ଲିଅର, ଆକୁ ବୁଝେଇବ କହିଲ। ହଉ ମଉସା, ଭ୍ୟାକ୍ସିନ୍ ସରିଯାଇଛି, ଆପଣ ଯାଆନ୍ତୁ, ପରେ ଭ୍ୟାକ୍ସିନ୍ ଆସିଲେ ମୁଁ ଆପଣଙ୍କୁ ଖବର ଦେବି। ଭ୍ୟାକ୍ସିନ୍ଟା ଯୋଉ ବର୍ତ୍ତମାନ ଅଛି କ'ଣ ଆମକୁ ଦେଇ ହେବନି? ଏବେ ଆପଣଙ୍କ ପାଇଁ ଆଉ ନାହିଁ, ଆଉ ଯୋଉଟା ଆସୁଛି ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି ସେଇଟା ହେଉଛନ୍ତି ଯୁବକଙ୍କ ପାଇଁ, ମାନେ 18-45 ବର୍ଷ ପିଲାଙ୍କ ପାଇଁ। ତାର ଗୋଟେ କାମ କରୁନା, କ'ଣ ମୋ ବୟସଟା ଯୋଉ ବର୍ତ୍ତମାନ ଅଛି ଆମର 80 ଘଣ୍ଟେ ହେଲାଣି, ହଁ ସେଟାକୁ ତମେ ଗୋଟେ କେମିତି କାଟସାଦି କରିକି 26 କରିଦେଉନା। ହଁ।